ନମସ୍କାର। ଆଗକୁ ରାକ୍ଷୀ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା ଆସୁଛି। ଏହିଦିନ ଠାକୁରଙ୍କୁ ରାକ୍ଷୀ ବା ପଇତା ଲାଗି କରାଯାଇଥାଏ। ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଥାନ୍ତି ଏବଂ ପ୍ରତ୍ୟେକଟି ଓଡ଼ିଆ ଘରେ ବିଭିନ୍ନ ପ୍ରକାରର ପିଠାପଣା, କ୍ଷୀରି ଆଦି ତିଆରି କରାଯାଏ। ମୁଁ ଆଜି ଆପଣମାନଙ୍କୁ କ୍ଷୀରି କରିକି ଦେଖାଇବି। ସାଧାରଣତଃ ଓଡ଼ିଆ ଘରେ ଆମର କ୍ଷୀର, ଚିନି, ନଡ଼ିଆ କୋରା, ଚାଉଳ ଏସବୁକୁ ପକାଇକି କରାଯାଇଥାଏ। ମୋତେ ଏହି କ୍ଷୀରିଟା କରିବାକୁ ସହଜ ଲାଗେ, ତେଣୁ ମୁଁ କରିକି ଆପଣମାନଙ୍କୁ ଦେଖାଉଛି। କ୍ଷୀରି କରିବା ପାଇଁ ମୁଁ ଏଇଠି କ୍ଷୀର 2 ଚାମଚ ବାସ୍ନା ଚାଉଳକୁ ବତୁରେଇକି ନେଇଛି। ଚିନି, ଛେନା, କାଜୁ, ପିସ୍ତାବାଦାମ ଆଉ ଅଳ୍ପ ଗୁଜୁରାତି ନେଇଛି। ଏଇଠି ମୁଁ ଗୋଟେ ପ୍ୟାନ୍ଟେ ଗରମ କରିକି ସେଥିରେ 1 ଚାମଚ ଦେଶୀ ଗୁଆ ଘିଅ ଦେଇଦେଲି। ନେଇଥିବା କାଜୁ ଗୁଡ଼ିକୁ ମୁଁ ଏଥିରେ ହାଲକା ଭାଜିଦେବି। ମୁଁ ଏଠି କିସମିସ୍ ହେରିକା କିଛି ନେଇନି, ଆପଣମାନେ ଚାହିଁଲେ ଏଥିରେ କିସମିସ୍ କି ଅନ୍ୟାନ୍ୟ ଡ୍ରାଏ ଫ୍ରୁଟ୍ସ ମଧ୍ୟ ନେଇପାରିବେ। କାଜୁ ଭାଜିକି କାଢି ନେଲା ପରେ ସେଇଥିରେ ହିଁ ମୁଁ ନେଇଥିବା କ୍ଷୀରକୁ ଦେଇଦେଲି ଏବଂ ଏବେ ୟାକୁ ଫୁଟିବା ପାଇଁ ଛାଡ଼ିଦେବି। କିଛି ସମୟ ପରେ କ୍ଷୀର ଗରମ ହୋଇ ଫୁଟିବା ଆରମ୍ଭ କଲାଣି। ଏବେ ବତୁରେଇକି ନେଇଥିବା ବାସ୍ନା ଚାଉଳକୁ ଏବେ ଏଥିରେ ଦେଇଦେଲି ଆଉ ଗ୍ୟାସ୍କୁ ପୁରା ସିମ୍ କରିଦେବି। ଏକୁ ମଝିରେ ମଝିରେ ଏମିତି ଟିକେ ଦେଖି ଦେଉଥିବା ବା ଚଲେଇ ଦେଉଥିବା, ଯେମିତିକି ତଳଟା ଲାଗିନଯିବ। କ୍ଷୀର ଆଉ ଚାଉଳକୁ ଏମିତି ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା, କାହିଁକି ନା ଏଇଟା ସିଝିବା ପାଇଁ ଟିକେ ସମୟ ଲାଗିବ। ଦେଖନ୍ତୁ ଫୁଟିକି କ୍ଷୀରଟା ଟିକେ କମିବା ପାଇଁ ଆରମ୍ଭ କଲାଣି ଆଉ ଚାଉଳ ମଧ୍ୟ ଅଳ୍ପ ଅଳ୍ପ ସିଝିଗଲାଣି। ଏବେ ଏଥିରେ 1 ପିଞ୍ଚ ଲୁଣ ଦେଇଦେଲି, ତାକୁ ଏବେ ଭଲ ଭାବରେ ମିଶାଇଦେବା। ଲୁଣଟା ଦେଲେ ମିଠାର ସ୍ୱାଦଟା ଠିକ୍ ଆସେ। ଦେଖନ୍ତୁ ମଝିରେ ମଝିରେ ଏମିତି ଭଲ ଭାବରେ ଘାଣ୍ଟି ଦେଉଥିବା, ଯେତେ ପର୍ଯ୍ୟନ୍ତ ଚାଉଳଟା ଆମର ଭଲ ଭାବରେ ସିଝି ନ ଯାଇଛି। ସ୍ୱାଦ ଅନୁସାରେ ଚିନି ଏବେ ଦେଇଦେବା। ଭଲ ଭାବରେ ଏବେ ମିଶାଇଦେବା। ଦେଖନ୍ତୁ କ୍ଷୀର ବି ପୁରା ଫୁଟି ଫୁଟିକି ମରିଗଲାଣି, ଚାଉଳ ମଧ୍ୟ ଭଲ ଭାବରେ ସିଝି ଯାଇଛି, କ୍ଷୀରି ବି ଆମର ବର୍ତ୍ତମାନ ହେଇଗଲାଣି। ଆଗରୁ ଭାଜିକି ରଖିଥିବା କାଜୁ ଆଉ ଯେଉଁ ପିସ୍ତାବାଦାମ ଗୁଡ଼ିକ ନେଇଥିଲି ତାକୁ କାଟିକି ଏବେ ଏଥିରେ ଦେଇଦେବି। ସବୁ ଜିନିଷକୁ ଭଲ ଭାବରେ ଏବେ ମିଶାଇଦେବା। ଦେଖନ୍ତୁ ଅଳ୍ପ ଚାଉଳ ନିଆହେଇଥିଲା, କ୍ଷୀର ଟିକେ ଅଧିକ ଥିଲା, ଫୁଟି ଫୁଟିକି ଚାଉଳଟା ବହୁତ ଭଲ ଭାବରେ ମିଶିଗଲାଣି। କ୍ଷୀର ଆଉ ଚାଉଳ ଭଲ ଭାବରେ ସିଝିଗଲା ପରେ ନେଇଥିବା ଛେନାକୁ ମୁଁ ଛୋଟ ଛୋଟ ଖଣ୍ଡ କରିକି ୟା ଉପରେ ଦେଇଦେଲି। ଏହାକୁ ବେଶୀ ତଳ ଉପରେ କରିବାନି, ଛେନାଖଣ୍ଡ ସେମିତି ଥିବ। ଯଦି ପୁରା ମିଶାଇଦେବା ଏଇଟା ବେଶୀ ଘାଣ୍ଟିଯିବ ଆଉ ଖାଇବାକୁ ମଧ୍ୟ ଭଲ ଲାଗିବନି। ଶେଷରେ ଅଳ୍ପ ଗୁଜୁରାତି ଗୁଣ୍ଡ ଦେଇକି କ୍ଷୀରିରେ ମିଶାଇଦେଲି। ଏବେ ଆମର କ୍ଷୀରି ତିଆରି ହେଇଗଲା। ଏହାକୁ କିଛି ସମୟ ପାଇଁ ଥଣ୍ଡା କରିକି ଖାଇଲେ ଏହାର ସ୍ୱାଦ ଆହୁରି ବଢ଼ିଲା।